ଦର୍ଶକ ବନ୍ଧୁ ଆପଣମାନେ ଦେଖୁଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆଜି ବହୁତ ବଡ଼ ଧମାକାଦାର ଏପିସୋଡ଼ ଦେଖିବେ। ହଁ ଦର୍ଶକ ବନ୍ଧୁ ଆଜି ଦିଶା ଆଜି ଆଶ୍ଚର୍ଯ୍ୟ ହୋଇଯିବ ଚିକିକୁ ଦେଖିକି। ହଁ ଦର୍ଶକ ବନ୍ଧୁ ଆଜି ରାମ ଚିକିକୁ ଆଜି 1,00,000 ଟଙ୍କାରେ କିଣି ନେଇଯିବ ଏବଂ କହିବ ପ୍ରକୃତରେ ତ ଡ୍ରାମା କରିବାକୁ ପଡ଼ିବ ଏମିତି କହିବ। ଆଉ ସେପଟେ ସେ ଚିକିର ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଯିବ ସେ ଚୁମ୍କି। ହଁ ଦର୍ଶକ ବନ୍ଧୁ କହିବ ଯେ ପ୍ରକୃତରେ ମୁଁ ମୋ ପରି ଦେଖାଯାଉଥିବା ଜଣେ ତୁମ ସ୍ତ୍ରୀ ଏବଂ ମୁଁ ଡ୍ରାମା କରିବାକୁ ପ୍ରସ୍ତୁତ ଅଛି, ମୋତେ ଦିନକୁ 1,00,000 ଟଙ୍କା ଦରକାର ଏମିତି ରାମକୁ କହିବ। ହଁ ଦର୍ଶକ ବନ୍ଧୁ ଆଉ ସେପଟେ ନିଶା ଆଳତୀ କରୁଥିଲା ବେଳେ ହଠାତ୍ କିନା ଚିକି ପହଞ୍ଚିଯିବ ଏବଂ କହିବ ପ୍ରକୃତରେ ଏ କ'ଣ ପୁଣି ଥରେ ଚିକି ଫେରି ଆସିଲା। ଆଶ୍ଚର୍ଯ୍ୟ ହୋଇଯିବ। ଆପଣମାନେ କ'ଣ ଭାବୁଛନ୍ତି ଏବେ କ'ଣ ଚିକିର ସେ ପୁରୁଣା କଥା ମନେ ପଡ଼ିଯିବ ଏବଂ ପୂର୍ବ ଜନ୍ମର କ'ଣ ଥିଲା ଆପଣମାନେ କ'ଣ ଭାବୁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବଂ କ'ଣ ସତରେ ଚିକିର ସେ ନିଶା ପ୍ରତି ମନେ ପଡ଼ିଯିବ।